Hello friends, welcome back to my channel. କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୋତେ କମେଣ୍ଟ କରିକି ବି ଜଣେଇବେ। ତ ଆପଣ ଜାଣିପାରୁଥିବେ ଆମେ ଏବେ କେଉଁଠି ଅଛୁ। ତ ଏଇଟା ହେଉଛି ଗୋଟେ ଆକ୍ୱାରିୟମ୍, ଏଇଟା ହେଉଛି ନମା ବାଙ୍ଗାଲୋର ଆକ୍ୱାରିୟମ୍। ଏଇଟା ବହୁତ ହି ସୁନ୍ଦର ଜାଗା ଅଛି, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଆପଣ ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର୍। ଏଇଟା ତିନିଟା ଫ୍ଲୋର୍ ଅଛି, ଗୋଟେ ground, first and second floor. ଆଉ ଏଇଟା ବହୁତ ସୁନ୍ଦର ଜାଗା ଅଛି, ବହୁତ ଭଲ ଭଲ ଭେରାଇଟିର ଫିସ୍ ଅଛି। ବଡ଼ ନାହିଁ, ଛୋଟ ଅଛି, ବଟ୍ ବହୁତ ଭଲ ଲାଗିଲା। ଏଠି ମୋ ଦୁଇ ପୁଅ ପୁରା ଏନ୍ଜୟରେ ଅଛନ୍ତି, ମୁଡ଼୍ରେ ଅଛନ୍ତି। ସେ ଫିସ୍କୁ ଦେଖି ଏତେ ଖୁସି ହେଉଛନ୍ତି ଯେ କୁହନି। ତ ଏଠି ବହୁତ ସାରା ଭେରାଇଟି ଫିସ୍ ଦେଖନ୍ତୁ, ଏ ଫିସ୍ଟା କେତେ ସୁନ୍ଦର ଲାଗୁଛି, ଡଟ୍ ଡଟ୍ ହ୍ୱାଇଟ୍ ହେଇଛି। ତ ମୋ ସାନ ପୁଅ କହୁଛି, ମାମା, ଫିସ୍ ନେଇ ଆସ, ଆମେ ଘରକୁ ନେଇ ପଳେଇବା ତାକୁ। ତ ସେଇଟା ଥିଲା କିଛି ଏମିତି ଗ୍ରାଉଣ୍ଡ ଫ୍ଲୋର୍ରେ। ତ ଏଇଟା ଜଷ୍ଟ ଗ୍ରାଉଣ୍ଡ ଫ୍ଲୋର୍ ବାହାରିକିନା ଏଠି ଗୋଟେ ବାହାରେ ଏମିତି ପଣ୍ଡ ଟାଇପ୍ର ବନେଇଛନ୍ତି। ତ ଏଠି ଦେଖନ୍ତୁ ଅରେଞ୍ଜ ହ୍ୱାଇଟ୍ କଲର୍ ଫିସ୍ ଗୁଡ଼ା। ତ ୟାଙ୍କୁ ଏଠି ଫିସ୍କୁ ଫିଡ଼୍ ବି କରେଇପାରିବେ ଯଦି ଖୋଇବାକୁ ଚାହାନ୍ତି। ତ ଏଣ୍ଟ୍ରି ପାଖରେ ଆପଣ ପରଚେସ୍ କରିକି ଆଣିବେ ଖାଦ୍ୟ, ତ ସେଠି ତାଙ୍କୁ ଖୋଇପାରିବେ। ତ ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋର୍। ଫାର୍ଷ୍ଟ ଫ୍ଲୋର୍ଟା କିଛି ଏମିତି ଥିଲା। ବେଶୀ ଷ୍ଟାର୍ ଫିସ୍ ନଥିଲା, ତିନିଟା କି ଦୁଇଟା କି ତିନିଟା ହିଁ ଥିଲା। ତ ଏମିତି କିଛି ଅଛି ତିନିଟା, ସେଇଟା ଜଣା ନାହିଁ ମୋତେ କ'ଣ ମାଛ କି କ'ଣ। ତ ତାପରେ ଏମିତି ଗୋଟେ ବଡ଼ ସର୍କଲ୍ଟେ ଅଛି, ତ କିଛି ଟର୍ଟଲ୍ ବି ରାଇଟ୍ ସାଇଡ଼୍ରେ ଥିଲା। ଏଠି ଦେଖନ୍ତୁ ବ୍ଲୁ କଲର୍ ଫିସ୍ଟା କେତେ ସୁନ୍ଦର ଲାଗୁଛି। ତା ଭିତରେ ସିଏ ବଡ଼ ହେଇଥିଲା ଆଉ ପୁରା ବୁଲୁଥିଲା। ଆଉ ଏମିତି ଛୋଟ ଛୋଟ ଗ୍ଲାସ୍ରେ ସବୁ ରଖିଛନ୍ତି, ସେଇଟା ଟର୍ଟଲ୍ ଥିଲା। ତ ଏଇଟା ହେଲା ଫାର୍ଷ୍ଟ ଫ୍ଲୋର୍। ଏବେ ଆମେ ସେକେଣ୍ଡ ଫ୍ଲୋର୍କୁ ଯାଉଛୁ। ସେକେଣ୍ଡ ଫ୍ଲୋର୍ରେ ବହୁତ ସୁନ୍ଦର ଲାଗିଲା ଆମକୁ, ବେଶୀ ଭଲ ଲାଗିଲା ସେକେଣ୍ଡ ଫ୍ଲୋର୍ରେ। ତ ଏଠି ଗୋଟେ ଫାଉଣ୍ଟେନ୍ ଟାଇପ୍ର ପାଣି ବନେଇছে। ତ ଏଠି ଗୋଟେ ଇଣ୍ଟରେଷ୍ଟିଂ ଦେଖନ୍ତୁ, ଦୁଇଟା ଫିସ୍ ତା ଭିତରେ ଲଢ଼େଇ ହେଇଗଲା। ତ ପୂର୍ବରୁ ବେଶୀ ଜୋରରେ ସେ ଟିକେ ଲଢ଼େଇ ଥିଲା, ତ ମୁଁ ସେଇଟା ଦେଖି ପାଇଲିନି। ତାପରେ ଆଉ ଗୋଟେ ହେଲା ଏ ଫିସ୍ଟା ଆମକୁ ବହୁତ ସୁନ୍ଦର ଲାଗିଲା। ଅରେଞ୍ଜକୁ ହ୍ୱାଇଟ୍ କଲର୍ ସେ ଫିସ୍ ମସ୍ତ ଲାଗିଲା। ନାଁ ଜଣା ନାହିଁ, ଯଦି ଜାଣିଥିବେ ଜଣେଇବେ। ଆଉ ଏଇଟା ହେଲା ଏମିତି କିଛି ଥିଲା, ଯେଉଁଟାକି ଏଇ ବିଚାରାଟା ଗୋଟେ ଫିସ୍ ଥିଲା। ଯେଉଁ ଜାଗାରେ ଗୋଟେ ଗୋଟେ ଫିସ୍ ରଖିଛନ୍ତି, ତ ରିକ୍ୱେଷ୍ଟ ସେଠି ଦୁଇ ଦୁଇଟା ଫିସ୍ ରଖନ୍ତୁ। ଆଉ ଗୋଟେ ଫିସ୍ ଦେଖନ୍ତୁ, ଇଏ ମୋତେ କେମିତି ଅନେଇଛି। ସେ କ'ଣ କହୁଥିଲା ମୁଁ ତ ବୁଝିପାରିଲିନି, ତ ମୋ ଆଡ଼କୁ ମୁହଁ ବୁଲେଇ ଚାଲିଗଲା। ତ ତାପରେ ତା ସାଙ୍ଗମାନଙ୍କୁ ସବୁ କ'ଣ କହିଲା, ସେମାନେ ବି ଟିକେ କିଛି କିଛି ଅନେଇଛନ୍ତି। ତ ଏଇଟା ବି କିଛି ଏମିତି ଥିଲା, ବହୁତ ଭଲ ଲାଗିଲା। ତ ଆପଣ ଯଦି କିଏ ପାଖରେ ରହୁଛନ୍ତି ବି ଜାଣିଥିବେ ସମସ୍ତେ ତ, କିନ୍ତୁ ଯାଆନ୍ତୁ, ଭିଜିଟ୍ କରନ୍ତୁ ଛୋଟ ପିଲାମାନଙ୍କୁ ନେଇକି। ଆପଣମାନଙ୍କୁ ଭଲ ଲାଗିବ, ଛୋଟ ପିଲାମାନଙ୍କୁ ବି ଭଲ ଲାଗିବ। ଆଉ ଆଉ ଗୋଟେ ଯିବାର କାରଣ ଥିଲା ଟନଲ୍ ଆକ୍ୱାରିୟମଟା ଦେଖିବା ପାଇଁ, ଯେଉଁଥିରେ କି ସେଥିରେ ବହୁତ ବଡ଼ ବଡ଼ ସାଇଜ୍ର ଫିସ୍ ଥାଏ। ତ ସେଇଟା ବେଶୀ ଭଲ ଲାଗେ ପିଲାମାନଙ୍କୁ, ବଡ଼ମାନଙ୍କୁ ବି। ତ ଯେତେବେଳେ ଆମେ ପହଞ୍ଚିଲୁ, ତ ଆମେ କହିଲୁ କି ଟନଲ୍ କାହିଁ ଆକ୍ୱାରିୟମ୍? ତ ସେ କହିଲେ ଏଇଟା ଖରାପ ହେଇଯାଇଛି, ଏବେ ତାକୁ ମେଣ୍ଟେନାନ୍ସରେ ରଖିଛୁ, ସଜଡ଼ା ହେଲେ ସେଟା ଆଉଥରେ ପୁଣି ଓପନ୍ ହେବ। ଆଉ ମନ ସେଠି ଏତେ ଖରାପ।